ସୁନାଫୁଲର ରହସ୍ୟ। ଗୋଟିଏ ସୁନ୍ଦର ଗାଁରେ ଲୀଳା ଆଉ ଗୋପାଳ ରହୁଥିଲେ। ତାଙ୍କ ଗାଁ ପାଖରେ ଥିଲା ଏକ ଘନ ଜଙ୍ଗଲ, ଯାହାକୁ ସମସ୍ତେ ଡରୁଥିଲେ। ସେମାନେ ଶୁଣିଥିଲେ ଯେ ଜଙ୍ଗଲ ଭିତରେ ଏକ ସୁନାଫୁଲ ଅଛି, ଯାହା ସବୁ ଇଚ୍ଛା ପୂରଣ କରିପାରେ। ଲୀଳାର ସେହି ଫୁଲକୁ ଦେଖିବାର ବହୁତ ଇଚ୍ଛା ଥିଲା। ଦିନେ ଲୀଳା ସ୍ଥିର କଲା ଯେ ସେ ଜଙ୍ଗଲକୁ ଯାଇ ସେହି ଫୁଲକୁ ଖୋଜିବ। ଗୋପାଳ ତାକୁ ବହୁତ ମନା କଲା, କିନ୍ତୁ ଲୀଳା ଶୁଣିଲାଣି। ଲୀଳା ଏକା ଜଙ୍ଗଲ ଭିତରକୁ ଚାଲିଗଲା। ଜଙ୍ଗଲ ବହୁତ ଘନ ଓ ଅନ୍ଧାର ଥିଲା। ଚଢ଼େଇମାନଙ୍କର ଶବ୍ଦ ଛଡ଼ା ଆଉ କିଛି ଶୁଭୁନଥିଲା। ବାଟରେ ତାକୁ ଗୋଟିଏ ବୁଢ଼ା ସାଧୁ ଦେଖାଗଲେ। ସେ ଲୀଳାକୁ ପଚାରିଲେ, ଝିଅ, ତୁ ଏତେ ଘନ ଜଙ୍ଗଲରେ ଏକା କୁଆଡ଼େ ଯାଉଛୁ? ଲୀଳା ସାଧୁଙ୍କୁ ସୁନାଫୁଲ କଥା କହିଲା। ସାଧୁ ହସିଲେ ଆଉ କହିଲେ, ସୁନାଫୁଲ ପାଇବା ଏତେ ସହଜ ନୁହେଁ। ତା ପାଇଁ ତତେ 3ଟି ପରୀକ୍ଷା ଦେବାକୁ ପଡ଼ିବ। ପ୍ରଥମ ପରୀକ୍ଷା ଥିଲା ଏକ ନଈ ପାର ହେବା, ଯେଉଁଥିରେ ପୋଲ ନଥିଲା। ଲୀଳା ବୁଦ୍ଧି ଖଟେଇ କାଠଗଣ୍ଡି ସାହାଯ୍ୟରେ ନଈ ପାର ହେଲା। ଦ୍ୱିତୀୟ ପରୀକ୍ଷା ଥିଲା ଏକ ଭୋକିଲା ଭାଲୁକୁ ଖାଇବାକୁ ଦେବା। ଲୀଳା ନିଜ ବ୍ୟାଗରୁ ଫଳ ବାହାର କରି ଭାଲୁକୁ ଦେଲା। ତୃତୀୟ ପରୀକ୍ଷା ସବୁଠୁ କଠିନ ଥିଲା। ତାକୁ ଏକ ଅନ୍ଧାର ଗୁମ୍ଫା ଭିତରକୁ ଯିବାକୁ ପଡ଼ିଲା। ଲୀଳା ଡରିଗଲା, କିନ୍ତୁ ସାହସ କରି ଆଗକୁ ବଢ଼ିଲା। ଗୁମ୍ଫା ଭିତରେ ସତକୁ ସତ ଏକ ସୁନା ଫୁଲ ଚମକୁଥିଲା, କିନ୍ତୁ ଲୀଳା ବୁଝିପାରିଲା ଯେ ପ୍ରକୃତ ସମ୍ପଦ ସାହସ, ବୁଦ୍ଧି ଆଉ ଦୟା। ସେ ଫୁଲ ନ ତୋଳି ଖୁସିରେ ଘରକୁ ଫେରିଆସିଲା।